ଯେତେବେଳେ ମଣିଷର ଖରାପ ସମୟ ଆସେ ସେତେବେଳେ ସେ ଖରାପ ସମୟ ମଣିଷକୁ ସେତିକି କଷ୍ଟ ଦେଇନଥାଏ, କାହିଁକିନା ସେ ଜାଣେ ଯେ ମୋତେ ସମୟ ସହିତ ଲଢ଼ିବାର ଅଛି। ଏଇ ସମୟ ମୋର ସବୁଦିନ ପାଇଁ ରହିବନି। ଦୁଃଖ ଅଛି ତ ସୁଖ ଅଛି, ସୁଖ ଅଛି ତ ଦୁଃଖ ଅଛି। କିନ୍ତୁ ସେଇ ଖରାପ ସମୟ ବିଷୟରେ ଯଦି ଆମର ସାଙ୍ଗସାଥି ଜାଣିଯାଆନ୍ତି କିମ୍ବା ବନ୍ଧୁବାନ୍ଧବ ଜାଣିଯାଆନ୍ତି କି ସାଇ ପଡ଼ିଶା ଜାଣିଯାଆନ୍ତି, ସେମାନେ ଗୋଟେ ବି ମୌକା ଛାଡ଼ିବେନି ଆପଣଙ୍କୁ ନିଚା ଦେଖେଇବାର, ଆପଣଙ୍କୁ କଥା କହିବାର, ନାନା ପ୍ରକାର ନିର୍ଯାତନା ପ୍ରତାରଣା କରିବାର, ଯେଉଁଥିରେ କି ସେ ମଣିଷଟି ପରିସ୍ଥିତି ସହିତ ତ ଲଢ଼ୁଥାଏ, ତା ସହିତ ସେ ଲୋକମାନଙ୍କ ସହିତ ବି ସେ ଲଢ଼ିବାକୁ ବାଧ୍ୟ ହୁଏ। ମେଣ୍ଟାଲି ଡିପ୍ରେସନ୍ ସେ ସେଇଥିରେ ହେଇଯାଏ। କିନ୍ତୁ ସମୟ ଚେଞ୍ଜ ହୁଏ, ସେଇ ଲୋକଙ୍କର ମୁହଁଟି ସେ ଲୋକର ହୃଦୟରେ ସବୁଦିନ ପାଇଁ ରହିଯାଏ।